ଆଡ଼ାନୀ ଗ୍ରୁପ୍ ଦେଶର କାହିଁକି ବିଶ୍ୱର ଏକ ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା, ଯେଉଁ ସଂସ୍ଥାର ମୂଲ୍ୟରେ ପ୍ରତିଦିନ ଯୋଗ ହେଉଛି ମିଲିୟନ ଓ ବିଲିୟନ ଡଲାର, ଯେଉଁ ଗ୍ରୁପ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା, ଯାହାର ମୁଖ୍ୟ ତଥା ଚେୟାରମ୍ୟାନ୍ ଗୌତମ ଆଡ଼ାନୀଙ୍କ କହିବା କଥା ହେଲା, ଜଣେ ଭାରତୀୟ ହିସାବରେ ମୋର ଅନୁଭବ ଯେ ବର୍ତ୍ତମାନରୁ କିଛି ସମୟ ଭିତରେ ଦେଶରେ ଏକ ପ୍ରକାର ଭାବନା ରହିଛି ଯେ ଆମେ ଆମର ଦେଶକୁ ବିକାଶଶୀଳରୁ ବିକଶିତ କରିବା ଉଚିତ। ଏ ଲକ୍ଷ୍ୟ ହାସଲ ପାଇଁ ନିଆଯାଉଥିବା ପଦକ୍ଷେପ ମଧ୍ୟରେ ଆଡ଼ାନୀ ଗ୍ରୁପ୍ର ଏକ କ୍ଷୁଦ୍ର ଯୋଗଦାନ ରହିଥିବା ଏକ ସାକ୍ଷାତକାରରେ କହିଛନ୍ତି ଗୌତମ ଆଡ଼ାନୀ। ସେ କହିଛନ୍ତି, ଯେତେବେଳେ 1980 ଏବଂ 1990 ମସିହାରେ ସେ ବ୍ୟବସାୟକୁ ପ୍ରବେଶ କରିଥିଲେ, ଆମେ ଦେଶର ଆବଶ୍ୟକତା ଏବଂ ଏହାର ସମସ୍ୟାକୁ ଅତି ନିକଟରୁ ଅନୁଧ୍ୟାନ କରିଥିଲେ। ଆମମାନଙ୍କ ନିକଟରେ ନା ବିକଶିତ ସାମୁଦ୍ରିକ ବନ୍ଦର ଥିଲା, ନା ଏୟାରପୋର୍ଟ, ରାସ୍ତାର ଅବସ୍ଥା ଜମା ଭଲ ନଥିଲା, ବିଦ୍ୟୁତ ଆବଶ୍ୟକତା ଓ ଯୋଗାଣରେ କୌଣସି ତୁଳନାତ୍ମକ ସଙ୍ଗତି ନଥିଲା। ଅନ୍ୟ କ୍ଷେତ୍ରରେ ଚୀନ, ଯିଏକି ନିଜର ଯାତ୍ରା ଭାରତ ସହ ଆରମ୍ଭ କରିଥିଲା, ବର୍ତ୍ତମାନ ଦ୍ରୁତ ଗତିରେ ଆଗକୁ ବଢ଼ିଛି। ତେଣୁ ଆମ ଦେଶରେ ବଡ଼ ଆବଶ୍ୟକତା ହେଉଛି ଏକ ଭଲ ଭିତ୍ତିଭୂମି ସୃଷ୍ଟି କରିବା। ଦେଶରେ ସମ୍ବଳର ଅଭାବ ନାହିଁ, କିନ୍ତୁ ଏହାର ସଠିକ୍ ବିନିଯୋଗ ପାଇଁ ଆମକୁ ଏକ ପ୍ରକ୍ରିୟା ସୃଷ୍ଟି ଆବଶ୍ୟକତା ରହିଛି। ସେବେଠୁ ସେହି ଆବଶ୍ୟକତା ପୂରଣ ପାଇଁ ଆଡ଼ାନୀ ଗ୍ରୁପ୍ ପ୍ରୟାସ କରିଆସୁଥିବା କହିଛନ୍ତି ଗୌତମ ଆଡ଼ାନୀ। ସମାଲୋଚକଙ୍କ କହିବା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଘନିଷ୍ଠତା ଯୋଗୁଁ ସବୁକିଛି ସମ୍ଭବ ହୋଇଥିବା ଚର୍ଚ୍ଚା ହେଉଛି, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନେ ନା ମୋଦିଙ୍କୁ ଜାଣିଛନ୍ତି, ନା ତାଙ୍କ ଦକ୍ଷତାକୁ। ମୋଦିଜୀଙ୍କ ନିରପେକ୍ଷତା ଓ ସଚ୍ଚୋଟତାକୁ ସମସ୍ତେ ଭଲ ଭାବେ ଜାଣନ୍ତି ବୋଲି ସେ କହିଛନ୍ତି। ଅନେକ ସମୟରେ ରାହୁଲ ଗାନ୍ଧୀ ତାଙ୍କୁ ଆକ୍ଷେପ କରୁଥିବା ପ୍ରସଙ୍ଗରେ ଗୌତମ ଆଡ଼ାନୀ କହିଛନ୍ତି, ସେ ଏ ବିଷୟରେ ଜାଣନ୍ତି ନାହିଁ, କାରଣ ରାହୁଲ ଜଣେ ରାଜନେତା ଏବଂ ସେ ଜଣେ ସାଧାରଣ ବ୍ୟବସାୟୀ। କମ୍ପାନୀ ଉପରେ ଅତ୍ୟଧିକ ଋଣ ଚାପ ରହିଥିବା ନେଇ ଯେଉଁ ଆଲୋଚନା ହେଉଛି, ସେ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ଗୌତମ ଆଡ଼ାନୀ। କହିଛନ୍ତି, ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ଅତ୍ୟଧିକ ଟଙ୍କାର ଆବଶ୍ୟକତା ହୋଇଥାଏ, ସେଥିପାଇଁ ଋଣ ନିଆଯାଇଛି। ଗତ 9 ବର୍ଷରେ କମ୍ପାନୀର ଋଣଭାର 11% ବଢ଼ିଥିବା ବେଳେ କମ୍ପାନୀର ଆୟ 22% ବଢ଼ିଛି। ନିଜକୁ ସବୁଠୁ ବଡ଼ ଗ୍ରୀନ୍ ଏନର୍ଜି କମ୍ପାନୀ କହୁଥିବା ବେଳେ ନିକଟରେ ଆଡ଼ାନୀ ଗ୍ରୁପ୍ ଅଷ୍ଟ୍ରେଲିଆରେ ଏକ କୋଲ୍ ମାଇନ୍ସ ଅଧିଗ୍ରହଣ କରିବାକୁ ନେଇ ହେଉଥିବା ଚର୍ଚ୍ଚାରେ ଗୌତମ ଆଡ଼ାନୀ କହିଛନ୍ତି, ବ୍ୟକ୍ତିଗତ ଭାବେ ସେ ଗ୍ରୀନ୍ ଏନର୍ଜିକୁ ସମର୍ଥନ କରନ୍ତି, କିନ୍ତୁ ଦେଶର ଶକ୍ତି ନିରାପତ୍ତା ପାଇଁ ଆମକୁ ଥର୍ମାଲ୍ ପାୱାର ଉପରେ ହିଁ ଭରସା କରିବାକୁ ପଡ଼ୁଛି। ଏନ୍ଡିଟିଭି ଅଧିଗ୍ରହଣ ପ୍ରସଙ୍ଗରେ ଗୌତମ ଆଡ଼ାନୀ କହିଛନ୍ତି, ମିଡିଆ ସେକ୍ଟରରେ କର୍ପୋରେଟ୍ମାନଙ୍କ ପ୍ରବେଶ କିଛି ନୂଆ ନୁହେଁ, ଏହା ବର୍ଷ ବର୍ଷ ଧରି ଚାଲିଆସୁଛି। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଏହା ହେଉଛି। ଯେହେତୁ ଏଠାରେ ଗୌତମ ଆଡ଼ାନୀ କରୁଛନ୍ତି, ସେଥିପାଇଁ ଏଭଳି ଚର୍ଚ୍ଚା ବୋଲି ସେ କହିଛନ୍ତି। ସମାଜରେ ନିମ୍ନ ବର୍ଗଙ୍କ ଉତ୍ଥାନ କ୍ଷେତ୍ରରେ ଆଡ଼ାନୀ ଫାଉଣ୍ଡେସନ ଅନବରତ ପ୍ରୟାସ ଜାରି ରଖିଥିବା କହିଛନ୍ତି ଗୌତମ ଆଡ଼ାନୀ। ଏତେ ବଡ଼ କମ୍ପାନୀର ମୁଖ୍ୟ ହୋଇଥିଲେ, ଆଜି ବି ସେ ଏକ ସାଧାରଣ ପରିବାର ଭଳି ସମସ୍ତେ ମିଶିକରି ରହିଥାନ୍ତି। ଆଜି ବି କୌଣସି ସମସ୍ୟା ଆସିଲେ ସେ ଶ୍ରୀକୃଷ୍ଣଙ୍କୁ ଭକ୍ତି କରିଥାନ୍ତି ଏବଂ ସମସ୍ୟାର ସମାଧାନ ସୂତ୍ର ସେ କୃଷ୍ଣଙ୍କ ଜୀବନରୁ ହିଁ ମିଳିଥାଏ ବୋଲି କୁହନ୍ତି ଗୌତମ ଆଡ଼ାନୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।